ସମ୍ବଲପୁର ସାକ୍ଷୀପଡ଼ାରେ ଥିବା ଯଜ୍ଞ ବରାହ ମନ୍ଦିର ଜମି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ଜବରଦଖଲକାରୀଙ୍କୁ କାର୍ଯ୍ୟାଳୟ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା। 12 ତାରିଖ ସୁଦ୍ଧା ଜାଗା ଖାଲି ନ କଲେ ଆଜି ଜବରଦଖଲ ଉଚ୍ଛେଦ ହେବ ବୋଲି ନୋଟିସ୍ ଦିଆଯାଇଥିଲା। ତେବେ ଲୋକଙ୍କ ବିରୋଧ ଯୋଗୁଁ କିଛି ସମୟ ପାଇଁ ଉଚ୍ଛେଦ ବାଧାପ୍ରାପ୍ତ ହୋଇଥିଲା।